FM ୟୁନିଭର୍ସିଟିର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ସାଙ୍ଗରେ ଯେଉଁ ଘଟଣା ଘଟିଯାଇଛି ତାହା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସାନ ଭଉଣୀଟି ସୁସ୍ଥ ହେଇ ଘରକୁ ଫେରନ୍ତୁ ଏବଂ ଯେଉଁମାନେ ଏ ଘଟଣା ପଛରେ ଷଡ଼ଯନ୍ତ୍ରକାରୀ ରହିଛନ୍ତି, ଦୋଷୀ ରହିଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନୈତିକତା ଦୃଷ୍ଟିରୁ ମାନବିକତା ଯଦି ତାଙ୍କ ଭିତରେ ଟିକେ ବି ଅଛି, ତୁରନ୍ତ ଇସ୍ତଫା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଏଥିପାଇଁ ଇସ୍ତଫା ଦିଅନ୍ତୁ। ଆଜି ରାଜ୍ୟବାସୀ ଆଜି ଗୋଟେ ଭୟର ବାତାବରଣ ଭିତରେ ଆଜି ରାଜ୍ୟବାସୀ ଆଜି ଗତି କରୁଛନ୍ତି। ସମସ୍ତଙ୍କର ଆଜି 4.5 କୋଟି ଜନସାଧାରଣଙ୍କର ଚିନ୍ତା ବଢ଼େଇ ଦେଇଛି ଏ ସରକାର। ଆଜି ସମସ୍ତଙ୍କର ଜନଜୀବନ ଆଜି ଅସୁରକ୍ଷିତ। ଆଜି ଯୁବପିଢ଼ି, ଛାତ୍ରଛାତ୍ରୀ ସମାଜ ଆଜି ଗୋଟେ ଭୟ ଭିତରେ ଆଜି ଗତି କରୁଛନ୍ତି। ଆଜି ଅଭିଭାବକମାନଙ୍କ ଭିତରେ ଚିନ୍ତା ବଢ଼େଇ ଦେଇଛି, ଭୟ ସୃଷ୍ଟି କରିଦେଇଛି। ଓଡ଼ିଶାରେ ଆଜି ସମସ୍ତ କଲେଜ ଏଭଳି ଅସୁରକ୍ଷିତ, ଏଭଳି ଛାତ୍ରୀ ସମାଜ ଆଜି ମାନସିକ ଯନ୍ତ୍ରଣାରେ ଗତି କରୁଥିବେ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି। ଆଜି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଯୁବପିଢ଼ିମାନଙ୍କ ସୁରକ୍ଷା ନିମନ୍ତେ ଯଦି ସତରେ ଆପଣ ଦୁଃଖିତ ଏ ଘଟଣା ପଛରେ, ତୁରନ୍ତ ଇସ୍ତଫା ଦିଅନ୍ତୁ। ନହେଲେ ଏ ଯୋଉ ଘଟଣା ଘଟିଛି ଛାତ୍ରଛାତ୍ରୀ ଯୁବକମାନେ କେବେ ବି ଆପଣଙ୍କୁ କ୍ଷମା କରିବେ ନାହିଁ।